ଫେରିଲା ମହିଳାଙ୍କ ଭାଗ୍ୟ। ଏକା ଥରେ ତିନୋଟି ଘର କିଣିଲେ ମହିଳା, ତା ପୁଣି ମାତ୍ର 270 ଟଙ୍କାରେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ମାତ୍ର 270 ଟଙ୍କାରେ ତିନିଟି ଘର କିଣିବା ଏହା କେମିତି ସମ୍ଭବ, ତାକୁ ନେଇ ଅନେକ ଆଶ୍ଚର୍ଯ୍ୟ ହେବା ସହ କେହି କେହି ଏହା ଶୁଣି ଚମକି ପଡୁଛନ୍ତି। ଆଉ ଏଭଳି ସୌଭାଗ୍ୟ କାଲିଫର୍ଣ୍ଣିଆର ବାସିନ୍ଦା ରୁବିଆ ଡାନିଏଲଙ୍କ କ୍ଷେତ୍ରରେ ଘଟିଛି। ଏ ହେଉଛନ୍ତି ସେହି ମହିଳା ରୁବିଆ ଡାନିଏଲ, ବୟସ 49 ବର୍ଷ। ସେ ମାତ୍ର 270 ଟଙ୍କାରେ ଏ ଘରକୁ କିଣିଛନ୍ତି। ତେବେ ସେ ଏହାକୁ କେମିତି କରିପାରିଛନ୍ତି, ଆସନ୍ତୁ ଜାଣିବା। କୌଣସି ସ୍ଥାନକୁ ଯାତ୍ରା କରିବା ବେଳେ ଇଟାଲୀରେ ଥିବା ଏକ ସୁନ୍ଦର ଘର ଉପରେ ଯେତେବେଳେ ରୁବିଆଙ୍କ ନଜର ପଡ଼ିଥିଲା, ସେତେବେଳେ ସେ କେବେ ହେଲେ ସୁଦ୍ଧା କଳ୍ପନା ବି ମଧ୍ୟ କରିନଥିଲେ କି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭାଗ୍ୟ ବଦଳିବ ଆଉ ସେ ଏହାକୁ କିଣିବାକୁ ସାମର୍ଥ୍ୟ ହେବେ। ତେବେ ଏହା କିଣିବା ପାଇଁ ଏକ ଆଶ୍ଚର୍ଯ୍ୟକର ଅନୁଭୂତି ଥିଲା ତାଙ୍କ ପାଇଁ, ଯେତେବେଳେ ସେ ଏକା ସାଙ୍ଗରେ ଏହି ତିନୋଟି ଘରର ମାଲିକିଆଣୀ ବନିଗଲେ। ଗୋଟିଏ ଘରକୁ ସେ ମାତ୍ର 99 ଟଙ୍କାରେ କିଣିଥିଲେ, ଏହିଭଳି ଆଉ ଦୁଇଟିକୁ ମଧ୍ୟ କିଣିନେଲେ। ରୁବିଆ ଡାନିଏଲ ବାର୍ଜିଲର କାଲିଫର୍ଣ୍ଣିଆରେ ରହୁଥିବା ବେଳେ ସେ ଏହି ଘରକୁ ଦେଖିଥିଲେ, ଯାହା ତାଙ୍କୁ ନିଜ ସ୍ୱପ୍ନର ଘରର ଅନୁଭୂତି ଦେଇଥିଲା। ରୁବିଆ ଡାନିଏଲ କହିଛନ୍ତି ଯେ ଏହା ଏକ ପରିବେଶ ଧାରଣା, ଆମକୁ ନୂତନ ନିର୍ମାଣ ବନ୍ଦ କରିବାକୁ ହେବ ଏବଂ ପୁରୁଣା କୋଠାର ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ଏହା ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦେବାକୁ ହେବ। ବର୍ତ୍ତମାନ ରୁବିଆ ସେନ୍ ଫ୍ରାନ୍ସିସ୍କୋ ଏବଂ ମୁସୋମେଲି ମଧ୍ୟରେ ନିଜର ଜୀବନ ଅତିବାହିତ କରୁଛନ୍ତି। ଏହା ସହ ରୁବିଆ ନିଜର ଘରଗୁଡ଼ିକ ମଧ୍ୟରୁ ଗୋଟିଏକୁ ସ୍ଥାନୀୟ ପ୍ରତିଭା ପ୍ରଦର୍ଶନ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା ପାଇଁ ଏକ କଳା ଗ୍ୟାଲେରୀରେ ପରିଣତ କରିବା ପ୍ରକ୍ରିୟାରେ ଅଛନ୍ତି। ସେହିପରି ଦ୍ୱିତୀୟ ଘରକୁ ଏକ ବାସସ୍ଥାନ ଭାବେ ବ୍ୟବହାର କରିବେ, ଯାହା ତାଙ୍କୁ ସମ୍ପ୍ରଦାୟ ସହିତ ସଂଯୋଗ କରିବାରେ ସାହାଯ୍ୟ କରିବ। ତୃତୀୟ ଘର ତାଙ୍କର ମାଷ୍ଟରପିସ୍ ଏବଂ ତାଙ୍କର ମହାନ ଦର୍ଶନକୁ ପ୍ରତିନିଧିତ୍ୱ କରିବ। ରୁବିଆ ଏହାକୁ ଏକ ସୁସ୍ଥତା କେନ୍ଦ୍ରରେ ପରିଣତ କରିବାକୁ ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।